ପରେ ବି ସେ ଅମର। ନିଜେ ବଞ୍ଚିପାରିଲେ ନାହିଁ, କିନ୍ତୁ ବଞ୍ଚାଇଲେ ପାଞ୍ଚ ପାଞ୍ଚଟି ଜୀବନ। ପାଞ୍ଚଟି ଅଙ୍ଗଦାନ କରି ଅମର ହୋଇଗଲେ ସୁଶୀଲ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଲ୍ଲାଡ଼ି ଗାଁର ତିରିଶ ବର୍ଷୀୟ ସୁଶୀଲ ସାହୁ ସୁରତର ସାଇନ ଅଞ୍ଚଳରେ ରହି ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗତ ବୁଧବାର ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ସୁଶୀଲ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବା ସହ ତାଙ୍କ ବ୍ରେନ୍ ଡେଡ୍ ହୋଇଥିବା କହିଥିଲେ ଡାକ୍ତର, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଆଉ ଡାକ୍ତରଙ୍କ ପରାମର୍ଶକ୍ରମେ ନିଷ୍ପତ୍ତି ନେଇଥିଲେ ସୁଶୀଲଙ୍କ ଅଙ୍ଗଦାନ ପାଇଁ। ପରିବାର ଲୋକଙ୍କ ସହମତିକ୍ରମେ ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଟିମ୍ ସୁଶୀଲଙ୍କ ହୃତ୍ପିଣ୍ଡ, କିଡ୍ନୀ, ଦୁଇଟି ଆଖି, ଲିଭର ଓ ଫୁସ୍ଫୁସ୍ ବାହାର କରିଥିଲେ। ଏୟାର ଆମ୍ବୁଲାନ୍ସ ଯୋଗେ ହୃତ୍ପିଣ୍ଡକୁ ମୁମ୍ବାଇ, କିଡ୍ନୀକୁ ଚେନ୍ନାଇ, ଦୁଇଟି ଆଖି ସୁରତ, ଲିଭରକୁ ରାଜସ୍ଥାନ ଓ ଫୁସ୍ଫୁସ୍କୁ ଅହମ୍ମଦାବାଦର ବିଭିନ୍ନ ଡାକ୍ତରଖାନାକୁ ପଠାଇ ଯାଇଥିଲା। ସୁଶୀଲଙ୍କ ବାପା କହିଛନ୍ତି, ମୋ ପୁଅ ନାହିଁ ସତ, କିନ୍ତୁ ତା ପାଇଁ ପାଞ୍ଚଟି ଜୀବନ ବଞ୍ଚିଯାଇଥିବାରୁ ପୁଅକୁ ନେଇ ମୁଁ ଗର୍ବ କରୁଛି। ସିଏ ସୁରତରେ ଥିଲା, କିନ୍ତୁ କାମ ଉପରେ ଥିଲା। କାମ ଉପରେ ଖାଇବାକୁ ଯିବା ଟାଇମ୍ରେ ଆଉ ଇପିଜିଦି ଉଠାଇଦେଲେ, ତାର ଗୋଟେ ଶିର ଫାଟିଗଲା ମୁଣ୍ଡର। ସେ ଆଉ ଡାକ୍ତର କହିଲେ ଯେ ସିଏ ଆଉ ବଞ୍ଚିଲେ ମଧ୍ୟ ଆଉ ବଞ୍ଚିବନି କି ଭଲ ହେବନି, କିନ୍ତୁ କହିବା ସକାଶରୁ ଆଉ ଦେଖେଇଲୁ କରିଦିନି। ଦେଖେଇକିରି ସେଇଥିରୁ ଆକୁ ଯଦି ଆର ଜିନିଷ ନେଇକିରି ଅନ୍ୟ ଲୋକ ଜଏନ୍ କରିବ ବୋଲେ ସେ ଲୋକ ଭଲ ହେଇଯିବ। ସେଇଥିରୁ ମୁଁ କହିଲି, ଯା କରୁଛି କରୁ, ମୋ ପୁଅ ତ ସଂସାରରୁ ଗଲା ଗଲା, ଆଉ ପାଞ୍ଚ ଜଣ କହିଲେ ସଂସାରରୁ ଆସନ୍ତୁ। ପୁଅକୁ ହରାଇ ପରିବାର ଓ ସ୍ଥାନୀୟ ଲୋକେ ଯେତିକି ମର୍ମାହତ ସେତିକି ଗର୍ବିତ। ସୁଶୀଲଙ୍କ ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଭେଣ୍ଡିଆ ପୁଅକୁ ହରାଇ ଦୁଃଖର ସାଗରରେ ବୁଡ଼ିଛନ୍ତି ପରିବାର ଲୋକେ। ସୁଶୀଲଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଥିଲା। ସୁଶୀଲ ବିବାହିତ ହୋଇଥିବା ବେଳେ ତାଙ୍କର ଏକ ଦେଢ଼ ବର୍ଷର ଶିଶୁପୁତ୍ର ରହିଛି। ଶ୍ରମିକ ଭାବେ ସୂତାକଳରେ କାମ କରୁଥିବା ସମୟରେ ତାଙ୍କର ଆକସ୍ମିକ ମୃତ୍ୟୁ ଯୋଗୁଁ ଗ୍ରାମବାସୀ ଦୁଃଖିତ ଏବଂ ମର୍ମାହତ। ଏହି ବିଷୟ ନେଇକରି ସେମାନଙ୍କର ପରିବାରଙ୍କର ସମ୍ପୂର୍ଣ୍ଣ ସମ୍ମତ ତାଙ୍କର ଅଙ୍ଗଦାନ ଯୋଗୁଁ, ସେଥିପାଇଁ ଗ୍ରାମବାସୀ ବହୁତ ଗର୍ବିତ ଏବଂ ତାଙ୍କ ପରିବାର ମଧ୍ୟ ଗର୍ବିତ। ଆଉ ଆଶା କରୁଛି ତାଙ୍କୁ ଭଗବାନଙ୍କର ମଙ୍ଗଳ ରଖନ୍ତୁ। ଏମିତି ସେମିତି ମରଣ କହିବା ଉଚିତ ହେବନି। ଏହାକୁ ସେ ମରିକି ମଧ୍ୟ ଆଜି ସମାଜରେ ଅମର ହୋଇଛି, କାରଣ ତା'ର ଯେଉଁ ଅତି ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଥିଲା, ତାର ପରିବାର ସଦସ୍ୟ ସ୍ୱ ଇଚ୍ଛାରେ ତାକୁ ଦାନ କରିଦେଇଛନ୍ତି, ଯାହାଫଳରେ କି ଅନ୍ୟ କୌଣସି ରୋଗୀ ବା ଅନ୍ୟ କୌଣସି ଆବଶ୍ୟକ ମନେ କରୁଥିବା ବ୍ୟକ୍ତିର ହୃଦୟରେ ତାକୁ ପ୍ରତ୍ୟାରୋପଣ କରି ତା'ର ଜୀବନ ବଞ୍ଚାଇ ଦିଆଯାଇପାରିବ। ଏକ ଅତ୍ୟନ୍ତ ସୁନ୍ଦର ଆଉ ବୋଧଗମ୍ୟ ଉଦାହରଣ ସେ ସୃଷ୍ଟି କରିଛି, ଯାହାକି ସ୍ୱାଗତ ଯୋଗ୍ୟ ଏବଂ ଏହା ମଧ୍ୟ ଆଗାମୀ ପିଢ଼ିକୁ ଏକ ନୂତନ ବାର୍ତ୍ତା ଏବଂ ସନ୍ଦେଶ ଦେଉଛି ଯେ ସମସ୍ତେ ଆଗକୁ ଆସନ୍ତୁ, ଏଇଭଳି ମହତ୍ କାମରେ ନିଜ ନିଜର ହାତ ବା ସହଯୋଗ କରନ୍ତୁ। ସୁଶୀଲ ଚାଲିଗଲେ ଅଫେରା ରାଇଜକୁ, ଆଉ ବଞ୍ଚାଇ ଦେଇଗଲେ ପାଞ୍ଚ ପାଞ୍ଚଟି ଜୀବନ, ଯାହାକୁ ନେଇ ଗର୍ବିତ ପରିବାର ଓ ସ୍ଥାନୀୟ ଅଞ୍ଚଳ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।